ନିଦ ଭାଙ୍ଗିଗଲା ନା କିଲା ତୋର ତୁ ବଡ଼ ପିଲା ହେଇଗଲୁଣି କି ବାବା କ'ଣ ପାଇଁ କା କହିଲୁ ମାନେ ଆମେ ଯେତେବେଳେ ଛୋଟ ଥିଲୁ ଏକ୍ଜାମ୍ ଦେବା ପାଇଁ କାଜ ଯାଉ ଉଠିକି ଆରାମସେ ଏକ୍ଜାମ୍ ଦେବା ପାଇଁ ଯାଉ ଯେତେବେଳେ ଆମେ ଟିକେ ବଡ଼ ହେଇଗଲୁ ନା ଏଇଟ୍ ନାଇନ୍ ଟେନ୍ ଯଦି ଏକ୍ଜାମ୍ ଥିବ ସକାଳୁ ଟିକେ ଜଲ୍ଦି ଉଠି ପଡ଼ିବୁ ତାପରେ ଟିକେ ବହି ଟିକେ ଅଣ୍ଡା ଦେଇଦେବୁ ଟିକେ ଏପଟ ସେପଟ କରିକିନା ତାପରେ ଯିବୁ ଏକ୍ଜାମ୍ ଦେବା ପାଇଁ କା ଶୁନୁ ବି ସେଥିପାଇଁ କା ମୁଁ କହିଲି ଶୁନୁ ଆଜି କ'ଣ ସକାଳୁ ଟିକେ ମାମା ଏମିତି ନ ଡାକିକି ଉଠିକି ବହି ଧରି ବସିପାରିଲାଣି ଗଲା ଆଜି କେତେଟା କଣ୍ଟ୍ରି କହିବ କହ ଶୁନୁର ଆଜି ଆସେମ୍ବ୍ଲିରେ ଶୁନୁକୁ କୁହାଯାଇଛି କୁହାଯାଇଛି କଣ୍ଟ୍ରି କହିବା ପାଇଁ ସେଥିପାଇଁ ଶୁନୁ ଉଠିକି ବହି ଧରି ବସି ପଡ଼ିଛି ଚାଲ ଜଲ୍ଦି ଜଲ୍ଦି ରେଡ଼ି ହେବା ମୁଁ ଯାଇ ତ ଟିଫିନ୍ଟା ପ୍ୟାକ୍ କରିଦିଏ ହେଲା ଏମିତିକାରେ ଶୁନୁକୁ ତ ଡାକି ଡାକିକିନା ମାନେ ଟାଇମ୍ ସରିଯାଉଥିବ କିନ୍ତୁ ତା ନିଦ ଭାଙ୍ଗୁନଥିବ କି ସେ ଉଠୁନଥିବ ବଟ୍ ଯେଉଁଦିନ ତାକୁ ପସନ୍ଦିତା ଜିନିଷ ଯେମିତିକା କି ରୋବୋଟିକ୍ସ ଥିବ କି ୟୋଗା ଥିବ ତ ସେମିତିକାରେ ତା ନିଦ ଭାଙ୍ଗିଯିବ ଆଜି ସେମିତିକା ତାକୁ ତା ସ୍କୁଲରେ କହିଛନ୍ତି କି ଆସେମ୍ବ୍ଲିରେ ତାକୁ ମାନେ କଣ୍ଟ୍ରି କହିବାର ଅଛି ତ ସେଇଥିପାଇଁକା ସେ ଉଠିକି ବସି ପଡ଼ିଲାଣି କି ସେ ହେଉଛି ତା ପାଇଁ ପ୍ରିପେୟାର ହେବା ଭଲସେ କହିବ ଖୁସିରେ ଖୁସିରେ ତାକୁ ଯେଉଁଗୁଡ଼ାକ ପସନ୍ଦ ମାନେ ସେତେବେଳକୁ ତା'ର ନିଦ ଭାଙ୍ଗିଯିବ ତ ସେ ଉଠି ସାରିଲାଣି ତ ତାକୁ ମୁଁ ବ୍ରଶ କରାଇକିନା ଖାଇବା ପାଇଁକା ଦେଇଦେଇଛି ଆଉ ଏପଟେ ତା'ର ମୁଁ ସବୁ ଟିଫିନ୍ରେ ଯାହା ସବୁ ନେବ ସେଗୁଡ଼ା ସବୁ ପ୍ୟାକ୍ କରିଦେଉଛି ଆଜି ବେଶୀ କିଛି ନୁହଁ ତ ନର୍ମାଲି ଯେମିତି ଫ୍ରୁଟ୍ ସବୁଦିନ ଥାଏ ସେଥିପାଇଁକା ସେଇଥିରେ ଆପେଲ୍ ଆଉ ବ୍ରେଡ଼୍ ଦେଉଛି ସେଇଥିରେ କି ତାକୁ ଯେମିତିକା ପସନ୍ଦ ଡିଫରେଣ୍ଟ ଡିଫରେଣ୍ଟ ମାନେ ପିନଟ୍ ବଟର୍ ନ୍ୟୁଟେଲା ଆଉ ହେଉଛି ବଟର୍ ଏମିତି ତିନି ଟାଇପ୍ସ ଦେଇଦେଲି ଆଉ ସେ ମଖାନା ସେଇଟାକୁ ସେ ଖାଇବ ବୋଲିକା ମାନେ ଫାର୍ଷ୍ଟ ଟାଇମ୍ ପାଇଁକା ଆକ୍ଚୁଆଲି କିଣା ହେଇକି ଅଣା ହେଇଛି ସ୍କୁଲରେ କି ଆଣୁଛନ୍ତି ସେ ଦେଖିଛି ତ ସେଇଥିପାଇଁକା ଏଇ ଡବାଟା ହିଁ ନୂଆ କିନା ଅଣା ହେଇଛି ତ ସେଇଟା ତାକୁ ଦେଇଦେଉଛି ତ ତା'ର ଟିଫିନ୍ ଆଉ ଫୁଟା ପାଣି ମୋ ଛୁଆର ତ ସବୁବେଳେ ଦେହ ଖରାପ ରହୁଛି ତ ସେଥିପାଇଁ ତାକୁ ଟିକେ ଫୁଟା ପାଣି ବି ଦେଉଛି ତ ପାଣି ଏଇଠି ଫୁଟେଇକିନା ଥଣ୍ଡା କରିବା ପାଇଁ ରଖିଥିଲି ତା'ର ଖାଇବା ବି ସରିଗଲା ତାକୁ ଏଇଠି ମୁହଁ ଧୋଇଦେବି ତାକୁ ଟିକେ ରେଡ଼ି କରାଇଦେବି ଆଉ ଲାଷ୍ଟ ଟାଇମ୍ ପାଇଁକା ତାକୁ ଟିକେ କହିବି କି ଟିକେ କଣ୍ଟ୍ରି କହିଦେଉ ବାଂଲାଦେଶ ଜାପାନ ଚାଇନା ମଙ୍ଗୋଲିଆ କାଜାକସ୍ତାନ କିର୍ଗିସ୍ତାନ ରଷିଆ ନ୍ୟୁଜିଲାଣ୍ଡ ଅଷ୍ଟ୍ରିଆ ଆଙ୍ଗୋଲା ସୁଡାନ ଚୌସୁଡାନ ଇରାନ ଇରାକ ସାଉଥ ଆମେରିକା କାନାଡା ଜାମାଇକା ୟୁଏସଏ କ୍ୟୁବା ପୋର୍ଟୋରିକୋ ମେକ୍ସିକୋ କାନାଡା ଆଇର୍ଲାଣ୍ଡ ନାଇଜର ଆଇସଲ୍ୟାଣ୍ଡ ଡେନମାର୍କ ଫିନଲାଣ୍ଡ ସ୍ୱିଜରଲାଣ୍ଡ ସ୍କଟଲାଣ୍ଡ ୱେଲ୍ସ ଇଂଲଣ୍ଡ ଏଷ୍ଟୋନିଆ ବୋଚୱାନା ପେରୁ ୟୁକ୍ରେନ ହଙ୍ଗେରୀ ଗ୍ରୀସ ସୁଡାନ ନର୍ଥ ସୁଡାନ ନର୍ଥ କୋରିଆ ସାଉଥ କୋରିଆ ସାଉଥ ଆଫ୍ରିକା ସ୍କୁଲ ପାଇଁକା ଟାଇମ୍ ହେଇଯାଉଥିଲା ତ ବାସ୍ ତାପରେ ସେ ବାପା ପୁଅ ବାହାରିକି ପଳେଇଲେ ତାପରେ ମୁଁ ଏଇଠି ଆଜି ବ୍ରେକଫାଷ୍ଟରେ କିଛି ନୁହଁ ଅଳ୍ପ ଟିକେ ଆଣଥିଲା ସେଥିରେ ଟିକେ ଯେଉଁ ଗାଜର କ୍ୟାବେଜ ଏଗୁଡ଼ାକ ସବୁ ଟିକେ ତେଲରେ ଟିକେ ଭାଜି ଦେଇକି ତାକୁ ସେଥିରେ ମିଶାଇ ଦେଇଥିଲି ମିଶାଇକିନା ତାକୁ ଏମିତି ଚକୁଳି ବନାଇ ଦେଉଛି ବହୁତ ବଢ଼ିଆ ଲାଗିବ ଆପଣମାନେ ବି ଟ୍ରାଏ କରନ୍ତୁ ତା ସାଙ୍ଗରେ କିଛି ଦରକାର ନାହିଁ ମୁଁ ବାସ୍ ଟିକେ ଆଚାର ନେଇକି ନାହିଁ ଖାଇବି ଏଠି ଭାତ ଡାଲି କ୍ଷୀର ବସାଇ ଦେଇଛି ତ ଖାଇବା ଭିତରେ ସେଗୁଡ଼ାକ ବି ତା'ର ହେଇଯିବ ଏକା ସାଙ୍ଗରେ କାମ ଜଲ୍ଦି ଜଲ୍ଦି ସରିଗଲେ ଭଲ ଲାଗିବ ତ ମୁଁ ଏଠି ବାଲକୋନି ଆଡ଼େ ଅନେଇକିନା ବସିକି ଖାଇଚାଲି ବ୍ରେକଫାଷ୍ଟ ପରେ କାମରେ ବ୍ୟସ୍ତ ରହିଥିଲି ତ ଆଉ କିଛି ଭିଡ଼ିଓ ବନାଇ ନଥିଲି ଏବେ ଇଭିନିଂ ଟାଇମ୍ ହେଲାଣି କିଛି ଇଭିନିଂ ସ୍ନାକ୍ସ ବନାଉଛି ବିରି ଭିଜେଇକି ରଖିଥିଲି ତାକୁ ଗ୍ରାଇଣ୍ଡ କରିଦେଲି ସେଥିରେ ଟିକେ ସୁଜି ଆଉ ଲୁଣ ଗୋଳେଇକି ତାକୁ ଟିକେ ଟାଇମ୍ ପାଇଁକା ରଖିଦେଉଛି ଆଉ ଏପଟେ ଆଳୁ ସିଝେଇ ଦେଇଛି ଆଉ ମସଲାରେ ମୁଁ ଏମିତି ଜିରା ବାଦାମ ପକେଇକିନା ମସଲା ବନାଉଛି ଚାଟ ବି ମୁଁ ବନାଉନି ମା କହିଲି ମଣ୍ଡା ଅଣ୍ଡା ଗୋଣ୍ଡା ଇଭାନ୍ ତ ଆମର ଖାଉଟିଆଟା ତ ଜାଣିସାରିଲାଣି କିଛି ଗୋଟେ ବନା ହେଉଛି ତ ସେଥିପାଇଁକା ସେ ତା'ର ଗେସ୍ କରିଚାଲିଛି କି କ'ଣ ବନା ହେଉଛି ବଟ୍ ଏପର୍ଯ୍ୟନ୍ତ ମୁଁ ତାକୁ ଠିକ୍ସେ କହିନି କି କ'ଣ ବନାଉଛି ବୋଲିକା ଯେଉଁଠି ଦେଖନ୍ତୁ ମୁଁ ମସଲା ଗୁଣ୍ଡରେ ବେଶୀ କିଛି ପକାଇନି କେବଳ ହେଉଛି ଗରମ ମସଲା ଟିକେ ଚାଟ୍ ମସଲା ଆଉ କାଶ୍ମୀରୀ ଚିଲି ପାଉଡ଼ର ପକାଇଛି ଆଳୁକୁ ଚକଟିକିନା ରଖିଲି ତାକୁ ପକାଇ ଦେଇକିନା ବାସ୍ ଏମିତି ମସଲା ଏବେ ରେଡ଼ି ହେଇଗଲା ମୋର ଏଇଠି ବି ବଢ଼ିଆ ସେ ବ୍ୟାଟର୍ ବି ପୁରା ରେଡ଼ି ହେଇଯାଇଛି
ସେ ଆଳୁ ମସଲାକୁ ବି ମୁଁ ଥଣ୍ଡା ହେବା ପାଇଁକା ଟିକେ ରଖିଦେଇଥିଲି, ତ ଏଠି ଥଣ୍ଡା ହେଇସାରିଲାଣି। ଏବେ ତାର ମୁଁ ଛୋଟ ଛୋଟ ଏମିତିକା ଗୋଲ ବନେଇ ଦଉଛି। ଦେଖ ମୁଁ ତତେ କହିଥିଲି ନା ଗୋଲ ଗୋଲ, ମୁଁ ଏଠି ଗୋଲ ଗୋଲ ହିଁ କରୁଛି। ଟିଭି ବନ୍ଦ କର। କଣ ତୁ ଟିଭି ବନ୍ଦ କର ମା? ଓ ନା ଫୋ ପାନିପୁରୀ ପରିକା ତତେ ଏଇଟା ଲାଗୁଛି। ଏଇଟା ପାନିପୁରୀ ଭିତରେ ବସେଇବୁ ଏଇ ଆଳୁ ଚକଟାକୁ। ପାନିପୁରୀରେ ଏମିତି କଥା କି ତୁ ପାନିପୁରୀ ଆଜି ଖାଇବୁ କି? ତୁ କେଉଁ ଦିନ ଏଠୁ ଏତେ ପାନିପୁରୀ ଖାଇଲୁ ନିଲ? ବେଶୀ ଦିନ ତୁ ଏଇ ବାର ଦିନ ଯାଏ ଖାଇଛୁ ପାନିପୁରୀ ବନଉଛୁ? ତୁ ଟିକେ ହ୍ୟା ପେସେନ୍ସ, ଟିକେ ଧୈର୍ଯ୍ୟ। ମୁଁ ବନଉଛି ବିରି ଚପ। ବିରି ଚପ କର, ସେଇଥିପାଇଁ ତ କହିଲି, ତତେ କହିଲେ ତୁ ବୁଝିପାରିବୁନି। ସୋ ୱେଟ୍ ଟିଲ୍ ଦ ଫାଇନାଲ ଆଉଟପୁଟ। ସବୁଯାକ ଏଠି ବନେଇଦେଲି, ଫାଇନାଲି ସୁନୁ ଜାଣିଗଲା କି କ'ଣ ବନା ହେଉଛି ବୋଲିକା। ବଟ୍ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁକା ବନଉଛି ଆଉ ସେ କେବେ ଖାଇନି, ତ ସେ ଜାଣିପାରୁନି କି ଏଇଟା କେମିତି କ'ଣ ଲାଗିବ। ଦେଖନ୍ତୁ ଯେଉଁ ଗୋଲ ଗୋଲ କରିଥିଲି ତାକୁ ବସ୍ ବ୍ୟାଟର୍ରେ ପକେଇ ଦେଉଛି, ସ୍ପୁନ୍ରେ ହିଁ ତାକୁ କାଢ଼ି ଛୋଟ ଛୋଟ ଯେଉଁ କରିଥିଲି ସ୍ପୁନ୍ରେ ହିଁ ନେଇକି ତେଲରେ ପକେଇ ଦେଉଛି। ତ ହାତରେ କାଳେ ଲାଗିଯିବ ଠିକ୍ ସେ ଚାରିପଟ କୋଟିଂ ହେବ କି ନାହିଁ ବୋଲିକା, ତ ଏମିତି ସ୍ପୁନ୍ରେ ପକେଇଲେ ବଢ଼ିଆ ସେ ଚାରିପଟ କୋଟିଂ ବି ରହୁଛି ବିରିର, ଆଉ ବଢ଼ିଆ ସେ ବହୁତ ସୁନ୍ଦର ଦେଖାଯାଉଛି। ତତେ ସବୁ ବାସନା ହେଇଯାଉଛି ଆଉ କ'ଣ ବାସୁଛି? ଆଳୁଚପ, ଖାଲି ଆଳୁଚପ? ତାହେଲେ ଆଳୁଚପ ତ ମୁଁ ବନେଇନି, ଆଉ ତାହେଲେ ତୁ କ'ଣ ଖାଇବୁ? କେନ ଖାଇବୁ? ହଁ ଖାଇଲେ ଜାଣିବୁ ଆଉ। ରହ ନ ହଉ, ତତେ ବାସନା ହେଇଗଲାଣି, ରହ ଦଉଛି ଆଉ 5 ମିନିଟ୍ ହେଲା। ତୁ ବି ଖାଇବୁ ଫାର୍ଷ୍ଟ ଟାଇମ୍, ମୁଁ ବି ବନେଇଛି ଫାର୍ଷ୍ଟ ଟାଇମ୍, କିନ୍ତୁ ମୁଁ ଖାଇଛି ଆଗରୁ। ହଉ ଠିକ୍ ଅଛି, ନା ତୁ କେବେ ଖାଇନୁ, ମୁଁ ରବ ନେଇକି ଆଣୁଛି। ୱେଟ୍, ଓକେ ଓକେ। ସୁନୁ ପୁରା ଧୈର୍ଯ୍ୟ ହରା ହେଇଗଲାଣି, ତ ସେଥିପାଇଁ ପ୍ଲେଟ୍ରେ ନେଇ ଆସିଲି ଆଉ ସସ୍ ବି ନେଇ ଆସିଲି ତା ସହିତ। ୟୋଗା କରନ୍ତିନି ପୁରା ସେଇ ବସିଥିବି ମାନେ କହ ଆଳୁ ଚପ ପରିକା ଲାଗିଛି ନା ଡିଫରେଣ୍ଟ ଅଛି। ମା ପୁଅ ତ ସନ୍ଧ୍ୟାରେ ଏତେ ଠୁସି ଦେଇଛୁ କି ଦୁଇ ଜଣ ଯାକ କେକ୍ ଖାଇବୁନି, ସୁନକୁ ଯଦି ହେବ ଟିକେ ହଲିକ୍ସ ଦେଇଦେବି ପିଆ ପାଇଁକା, କାହିଁକିନା ସେ ଚାହୁଁନି ଯଦି ତାକୁ ଜବରଦସ୍ତି କରିବିନି। ଆଉ ହଜବେଣ୍ଡଙ୍କର ତ ଆମର ଖାଲି ଦେଶୀ ଖାନା ହେଲେ ହିଁ ହେବ, ତ ସେ ରାତିରେ ରୁଟି ହିଁ ଖାଇଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଡ଼ କରୁଛି। ଆକ୍ଚୁଆଲି ବହୁତ ବଢ଼ିଆ ବନିଥିଲା, ତ ବିରି ଚପ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନେଇଲି, ବଟ୍ ମୁଁ ବି ବହୁତ ଖୁସି କି ବହୁତ ବଢ଼ିଆ ବନିଛି ବୋଲିକା। ତ ଟିକେ କ୍ରିସ୍ପି କ୍ରଞ୍ଚି ଥିଲା, ଭିତରେ ପୁରା ମସଲା ପୁରା ଥିଲା, ମୁଁ କୋଟ ଅଧିକ ଦେଇନଥିଲି, ଅଳ୍ପ କୋଟ ଦେଇଥିଲି, ତ ସେଥିପାଇଁ ମସଲା ମସଲା ଲାଗୁଥିଲା, ବେଶୀ ଭଲ ଲାଗୁଥିଲା। ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଡ଼ କରୁଛି, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ରହୁଛି, ବାଏ।